ଚଳିତ ବର୍ଷ ପାଇଁ ସିପିଇଟି ପିଜି ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇସାରିଛି। ଯଦି ଆପଣମାନେ ମଧ୍ୟ ଚଳିତ ବର୍ଷ ସିପିଇଟି ପାଇଁ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଆବେଦନ ପୂର୍ବରୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାରଣ ମୁଁ ଭିଡ଼ିଓରେ ଯାହା ବି ଆପଣଙ୍କୁ କହିବି ଅଧିକାଂଶ ସମୟରେ ପିଲାମାନେ ଏ ଟାଇପ୍ର ଭୁଲ କରନ୍ତି। ପିଲାମାନଙ୍କର ସବଜେକ୍ଟ, ଏଣ୍ଟ୍ରାନ୍ସ ସବଜେକ୍ଟ ଏବଂ କରେସ୍ପଣ୍ଡିଂ ପିଜି କୋର୍ସର ଅଜ୍ଞତା କାରଣରୁ ବହୁତ ସମୟ ପିଲାମାନେ ଭୁଲ କୋର୍ସ ପାଇଁ ଭୁଲ ଏଣ୍ଟ୍ରାନ୍ସ ସବଜେକ୍ଟରେ ଆବେଦନ କରିଦିଅନ୍ତି। ତେଣୁ ଯଦି ଆପଣମାନେ ଚଳିତ ବର୍ଷ ସିପିଇଟି ପାଇଁ ଆବେଦନ କରିବାକୁ ଆଗ୍ରହୀ ଅଛନ୍ତି, ଆବେଦନ ପୂର୍ବରୁ ଏହି ଛୋଟ ଭିଡ଼ିଓକୁ ଦେଖିନିଅନ୍ତୁ। ତେବେ ଆସନ୍ତୁ ବୁଝିବା ପିଜି ଏଣ୍ଟ୍ରାନ୍ସ ସବଜେକ୍ଟ ଏବଂ ତାହାର କରେସ୍ପଣ୍ଡିଂ ପିଜି କୋର୍ସ ସମ୍ପର୍କିତ। ଦେଖନ୍ତୁ, ଉଦାହରଣ ଭାବେ ମୁଁ ଏଠି ବାୟୋଟେକ୍ନୋଲୋଜିକୁ ନେଉଛି। ପିଜି ଏଣ୍ଟ୍ରାନ୍ସ ସବଜେକ୍ଟ ହେଉଛି ଏଠି ବାୟୋଟେକ୍ନୋଲୋଜି। ଆପଣ ଯେତେବେଳେ ଆବେଦନ କରିବେ ସିପିଇଟି ପାଇଁ, ସେତେବେଳେ ଆପଣଙ୍କୁ ଏଣ୍ଟ୍ରାନ୍ସ ସବଜେକ୍ଟ ଭାବରେ ବାୟୋଟେକ୍ନୋଲୋଜି ହିଁ ଆପଣଙ୍କୁ ଶୋ କରିବ। ବାୟୋଟେକ୍ନୋ ପରୀକ୍ଷାର ସବଜେକ୍ଟ ହେଉଛି ବାୟୋଟେକ୍ନୋଲୋଜି, କିନ୍ତୁ ତା ସେହି ପରୀକ୍ଷା ମାଧ୍ୟମରେ ଆପଣ ବାୟୋ କେମିଷ୍ଟ୍ରି ଆଡ଼ମିସନ୍ ନେଇପାରିବେ, ବାୟୋ ଇନଫର୍ମେଟିକ୍ରେ ଆଡ଼ମିସନ୍ ନେଇପାରିବେ, କିମ୍ବା ବାୟୋଟେକ୍ନୋଲୋଜିରେ ମଧ୍ୟ ଆଡ଼ମିସନ୍ ନେଇପାରିବେ। କଥାଟି ଭଲ ଭାବରେ ବୁଝନ୍ତୁ, ଯଦି ଆପଣମାନେ ବାୟୋ କେମିଷ୍ଟ୍ରି କିମ୍ବା ବାୟୋ ଇନଫର୍ମେଟିକ୍ କିମ୍ବା ବାୟୋଟେକ୍ନୋଲୋଜିରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଗୋଟିଏ ହିଁ ଏକ୍ଜାମ୍ ରହିବ, ସେ ଏକ୍ଜାମ୍ ହେଉଛି ବାୟୋଟେକ୍ନୋଲୋଜି। ପିଲାମାନେ ବହୁତ ସମୟରେ ଡାଉଟ୍ ପଡ଼ନ୍ତି ଯେ ବାୟୋ କେମିଷ୍ଟ୍ରି ପାଇଁ ଅଲଗା ଏକ୍ଜାମ୍ କିଛି ଥାଏ କି, ବାୟୋ ଇନଫର୍ମେଟିକ୍ ପାଇଁ ଅଲଗା ଏକ୍ଜାମ୍ ଥାଏ କି, ନା ସେପରି ନୁହେଁ। ଏଇ ତିନୋଟି ପିଜି କୋର୍ସ ପାଇଁ ଆପଣମାନଙ୍କୁ ଗୋଟିଏ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାର ନାମ ହେଉଛି ବାୟୋଟେକ୍ନୋଲୋଜି। ଠିକ୍ ସେହିପରି ଆପଣ ଦେଖିପାରୁଥିବେ MBA ତିନି ପ୍ରକାର MBA ପ୍ରାୟତଃ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପଢ଼ାଯାଏ, MBA ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, MBA ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, MBA ଆଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ। ଏହି ତିନି ପ୍ରକାର MBA ପାଇଁ ଆପଣମାନଙ୍କୁ ଗୋଟିଏ ପ୍ରକାର MBAର ଏକ୍ଜାମ୍ ଦେବା ପାଇଁ ପଡ଼ିବ, ସେ ଏକ୍ଜାମ୍ର ନାମ ହେଉଛି MBA ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍। ତା ସହିତ ଆଉ ଗୋଟେ ମୋଷ୍ଟ କମନ୍ ହେଉଛି MBA, MCOM, ଦେଖିପାରୁଥିବେ କମର୍ସ। PGର ଏଣ୍ଟ୍ରାନ୍ସ ହେଉଛି ସବଜେକ୍ଟ ହେଉଛି କମର୍ସ, ଏବଂ କମର୍ସ ଅଣ୍ଡର୍ରେ ଆପଣମାନଙ୍କୁ ଦେଖିପାରୁଥିବେ କେତେ ସାରା ପିଜି ସବଜେକ୍ଟ ଅଛି, ଯେଉଁ ସବଜେକ୍ଟ ପାଇଁ ଗୋଟେ ଗୋଟେ ଏକ୍ଜାମ୍ ନ ହୋଇ ଗୋଟିଏ ଏକ୍ଜାମ୍, ଯାହା ହେଉଛି କମର୍ସ, କମର୍ସ ଏକ୍ଜାମ୍ ସାହାଯ୍ୟରେ ଏ ସମସ୍ତ ସବଜେକ୍ଟ ପାଇଁ ଆଡ଼ମିସନ୍ ପ୍ରକ୍ରିୟା ହୁଏ। ଦେଖିପାରୁଥିବେ ଆପଣ ଯଦି କମର୍ସ ସବଜେକ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ MCOM ଏଣ୍ଟରପ୍ରେନରସିପ୍ରେ ସବଜେକ୍ଟରେ ପଢ଼ିପାରିବେ, MFCରେ ପଢ଼ିପାରିବେ, କମର୍ସ ଆଜ୍ PG ସବଜେକ୍ଟ ପଢ଼ିପାରିବେ, MCOM ଇନକମ୍ ଟ୍ୟାକ୍ସରେ ପଢ଼ିପାରିବେ, MCOM ଆକାଉଣ୍ଟାନ୍ସରେ ପଢ଼ିପାରିବେ, ଆଜ୍ ୱେଲ୍ ଆଜ୍ ଆଉ ଦୁଇଟା ବି ଯାହା ରହିଛି ବ୍ୟାଙ୍କିଂ ଆଉ ଆକାଉଣ୍ଟିଂ MCOM ପଢ଼ିପାରିବେ। ତେଣୁ ଯେତେବେଳେ ବି ଆପଣମାନେ ସିପିଇଟି PG ଆବେଦନ କରୁଛନ୍ତି, କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଯେଉଁ ସବଜେକ୍ଟ ରହିଛି ଆପଣଙ୍କର, ସେ ସବଜେକ୍ଟର କରେସ୍ପଣ୍ଡିଂ PG କୋର୍ସ ରହିଛି, ଆପଣ ତାକୁ ଦେଖିନିଅନ୍ତୁ, ଏବଂ ଯେଉଁ କରେସ୍ପଣ୍ଡିଂ କୋର୍ସର କ'ଣ ତା'ର PG ଏଣ୍ଟ୍ରାନ୍ସ ସବଜେକ୍ଟ ରହିଛି ତାକୁ ମଧ୍ୟ ଦେଖିନିଅନ୍ତୁ। ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଆଶା କରେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ମୁଁ ଆଉ ଗୋଟେ ବି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଜଣେଇ ଦେଉଛି ଯେ ଏଇ କ୍ୱେଶ୍ଚିନ୍ଟା ପିଲାମାନେ ବହୁତ ସମୟରେ ପିଲାମାନେ ପଚାରନ୍ତି ଯେ MCA MBA ଏଗୁଡ଼ିକ ଶୋ କରେ ନାହିଁ, ତେଣୁ ସେମାନେ କିପରି ଆବେଦନ କରିବେ। ମୁଁ ଏଠି ଆପଣଙ୍କୁ ଦେଖେଇଦେଉଛି ଯେ PG ଏଣ୍ଟ୍ରାନ୍ସ ସବଜେକ୍ଟରେ ଆପଣଙ୍କର ସବଜେକ୍ଟ ରହିବ MSc କମ୍ପ୍ୟୁଟର ସାଇନ୍ସ। ମନେ ରଖନ୍ତୁ, PG ଏଣ୍ଟ୍ରାନ୍ସ ସବଜେକ୍ଟ ରହିବ କମ୍ପ୍ୟୁଟର ସାଇନ୍ସ, ଆପଣ MSc କମ୍ପ୍ୟୁଟର ସାଇନ୍ସର ଏକ୍ଜାମ୍ ହିଁ ଦେବେ। ସେହି ଏକ୍ଜାମ୍ ଦେଲେ ଆପଣ MSc ଡାଟା ସାଇନ୍ସ, MSc କମ୍ପ୍ୟୁଟର ସାଇନ୍ସ, MSc ଇନଫର୍ମେଟିକ୍ ଟେକ୍ନୋଲୋଜି ଆଣ୍ଡ ମ୍ୟାନେଜମେଣ୍ଟ, MSc ITM ଯାହାକୁ କହନ୍ତି, ଏବଂ MCA, ଏହି ଚାରିଗୋଟି କୋର୍ସରେ ଆପଣ ପଢ଼ିପାରିବେ। ଏବଂ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ MCA ପାଇଁ ସ୍ପେଶାଲ ଏକ୍ଜାମ୍ ହୁଏ କି ନାହିଁ, ନା ମୁଁ ଏଠି କ୍ଲିୟର କରିବାକୁ ଚାହେଁ, MCA, MSc ITM, MSc କମ୍ପ୍ୟୁଟର ସାଇନ୍ସ, MSc ଡାଟା ସାଇନ୍ସ, ଏଇ ଟାଇପ୍ର PG କୋର୍ସ ପାଇଁ ଆପଣମାନଙ୍କୁ MSc କମ୍ପ୍ୟୁଟର ସାଇନ୍ସ ପରୀକ୍ଷା ଦେବା ପାଇଁ ପଡ଼ିବ। ଆଶା କରେ ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ଯଦି କିଛି ବି ପ୍ରଶ୍ନ ଅଛି, ଆପଣମାନେ ତଳେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ, ଏବଂ ମୁଁ ବକ୍ସରେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଧନ୍ୟବାଦ।